ସାଇକେଲରେ ବୁହା ହେଲା ଶବ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହାଲି ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା ଗ୍ରାମରେ। ଗତକାଲି ରାତି 11 ମଧ୍ୟରେ ସୁବାସ ଦରୱାନ ବୟସ 45 ଦେହାନ୍ତ ହୋଇଥିଲା। ଦୀର୍ଘ ବର୍ଷ ହେବ କୁଷ୍ଠ ଓ ସୁଗର ରୋଗରେ ଆକ୍ରାନ୍ତ ଥିଲେ, ଫଳରେ ତାଙ୍କର ମୃତ୍ୟୁ ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘୃଣା କରିବା ସହ କେହି ପାଖକୁ ପାଦ ମାଡ଼ିନଥିଲେ। ଦୀର୍ଘ ସମୟ ଶବ ପଡ଼ି ରହିଥିଲେ ମଧ୍ୟ କେହି ବନ୍ଧୁବାନ୍ଧବଙ୍କ ଦେଖା ମିଳିନଥିଲା, ଫଳରେ ତାଙ୍କ ବଡ଼ବାପା ପୁଅ କମଲ ଦରୱାନ ଓ ବୁଦ୍ଧ ସିଂ ଦରୱାନ ଏକ ସାଇକେଲରେ ବାଉଁଶ ବାନ୍ଧି ଶବକୁ ଦୀର୍ଘ 1 କିଲୋମିଟର ସତ୍କାର ପାଇ ନେଇଥିଲେ। ଶବ ପହଞ୍ଚିବା ପରେ କେବଳ 2 ଜଣ ଆତ୍ମୀୟ ପହଞ୍ଚି ଶବ ସତ୍କାର କରିବାରେ ସହଯୋଗ କରିଥିଲେ। ମୃତ ସୁବାସ ଦରୱାନଙ୍କ 2 ପୁଅ ଓ 1 ଝିଅ ଥିବାବେଳେ ଆଜିକୁ 1 ବର୍ଷ ହେବ ସ୍ତ୍ରୀ ଘର ଛାଡ଼ି ଚାଲିଗଲେ, ଫଳରେ 3 ପୁଅ 2 ଝିଅ ଏବେ ବେସାହାରା ହୋଇଯାଇଥିବା ଜଣାପଡ଼ିଛି। କିଏ ମରିଗଲା କାଣା ସବୁ ଘଟଣା ଟିକେ କହୁଛି? ମୋର ଭାଇ ସବୁକୁ ମୋର ବଡ଼ ଭାଇ ସୁବାସ ଭାଇ ସେ ମରିଗଲା। ଦୁର୍ଗ ବେଶୀ 3 ବର୍ଷ କରିଥିଲା, ସେ ତାଙ୍କ ରୋଗ ଉଠିଥିଲା, ଏ ସୁଗର ରୋଗ ପୁରାଟା ଅଟେ। ତାକୁ ସବୁ ଘୁଡ଼ା କରି କିଏ ବି ଆମର ଭାଇ ବେଟା ନେଇକି ଆମେ କି ଆମ ବନ୍ଧୁ କିଏ ବି ନେଇଥିଲା। ମୋର ଦୁଇ ବାପା ଆଣିଲୁ ଆମେ, ଆରେ କେନ୍ତା କରିବୁ ସବୁ ଆଣିଲୁ ସାଇକେଲରେ ବାନ୍ଧୁ ଆଜ୍ଞା ବସ୍ ଗାଡ଼ି ଆଣିଲୁ। ମୋ ନାଁ ଖରତ ଗହିର, ସେଟା ସାର୍ ଇଦି ଆମର ଗାଁ ଗଲି ଭାଷାରେ ତ ସେ ବଡ଼ ରୋଗ ହେଇଗଲା କି କିଆ ହେଇଗଲା ବୋଲିକରି କହେସନ୍। ସେ ଭଳିଆ ହେଇଛେ ବୋଲିକରି ଲୋକ ଘୃଣା କଲେ, ଅନେକ ଥର ବି 2-3 ଥର ଗାଁବାଲା ମିଶିକରି ତାକେ ନିଆଗଲା ହସ୍ପିଟାଲ, ତାପରେ ଅନେକ କିଛି ବି କରାଗଲା, ସେ ଭଲ ନି ହେଲା, ବହୁତ ଦିନ ପଡ଼ିକରି ଶଯ୍ୟାଶାୟୀ କରି ରହିଲା, ତାପରେ ସେ କାଲି ସନ୍ଧ୍ୟାବେଳେ ଏକା ମରିଗଲା ସାର୍। ଆଉ ତାକେ ସାଙ୍ଗେ ସାଙ୍ଗେ ମରିଗଲା ପରେ ଗୋଟେ 2 ଲୋକ ବାହାରିଲେ ତାଙ୍କର ନିଜର ଭାଇ, ଆରି ତାକେ ଡେର୍ନା କରି କରି ସାଇକେଲ ଲଦି କରି ଯେନ୍ତାକି ବୋଚକାକେ ବନ୍ଧା ହେସି ସେ ଭଳିଆ ପଚବାଟ ବାନ୍ଧି କରି ଠେଲି। ତାଙ୍କର ସାମାଜିକ ଲୋକ କିମ୍ବା ଗାଁର ଲୋକ ବି ଘୃଣା କଲେ ସାର୍, ସାମାଜିକ ଲୋକ ବି ଘୃଣା କଲେ ଆମେ ନିଚ୍ଛ ବୋଲିକରି। ବର୍ତ୍ତମାନ ବିଜ୍ଞାନ ଯୁଗ ହେଲାନା, ଏଇଟା କେତେ ଅନ୍ଧବିଶ୍ୱାସଟା କେତେ ବିଜ୍ଞାନ ଯୁଗ ହେଲେ ହେଲେ କ୍ୟା କରବେ ସାର୍, ଇଟା ତ ସେ ଜେତ୍ ହେବାର ପଡ଼ସି, କ୍ୟା କରବାର ପଡ଼ସି ବୋଲିକରି ସେମାନେ ଘୃଣା କଲେ ନା। ଛୁଇଁ ତ ନିଛା ତଲକେ ଦେଖିକି ମରିଗଲାଟା। କଳାହାଣ୍ଡିରୁ ଦୁର୍ଯ୍ୟଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।